ପରିସ୍ଥିତି ଉଜାଡ଼ିଦେଲା ସୁଖର ସଂସାର। ଦୁଇ ନାବାଳିକାଙ୍କ ମୁଣ୍ଡରେ ଲଦି ଦେଇ ଯାଇଛି ସଂସାରର ବୋଝ, ଅସହାୟ କରିଦେଇଛି ଏଇ ଦୁଇ ନିରୀହ ନାବାଳିକାଙ୍କୁ। ଖେଳିବା ବୁଲିବା ଓ ପଢ଼ିବା ବୟସରେ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ବଜ୍ର। ଏମାନଙ୍କ ଦୁଃଖଭରା ଜୀବନକୁ ଯିଏ ବି ଦେଖୁଛି ସେ ଘଡ଼ିଏ ଅଟକି ଯାଉଛି, ଲୁହରେ ଓଦା ହୋଇଯାଉଛି ମନ। ବାପା ଫେରାର ହେବା ପରେ ମା ହାରିଲେ ମାନସିକ ଭାରସାମ୍ୟ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ପାଟଣା ଗ୍ରାମର ରାମଚନ୍ଦ୍ର ମହାରଣାଙ୍କ ଦୁଇ ଝିଅ ଏବେ ଦୁର୍ବିସହ ଜୀବନ କାଟୁଛନ୍ତି। ନା ସେମାନଙ୍କ ପାଖରେ ସାହାରା ଦେବାକୁ କେହି ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ନିଜର ବୋଲି କେହି ଅଛି। ବାପା ମା ବେସହାରା କରିବା ପରେ ଏବେ ପର ଉପରେ ଭରସା କରି ଚଳୁଛନ୍ତି। ଯିଏ ଯାହା ହାତ ଟେକିଦେଲା ସେଥିରେ ପେଟକୁ ଦାନା ଯାଉଛି। ତାଙ୍କର ପରିସ୍ଥିତି ବେଶୀ ଖରାପ ଅଛି, ତାଙ୍କ ଜନ୍ମରୁ ଦୁଃଖୀ। ସେମାନେ କୁଆଡ଼େ ଯାଇଥିଲେ, ସେମାନେ କେମିତି ଆସିଛନ୍ତି କ'ଣ ଆସିଛନ୍ତି ଆମେ ଜାଣିନୁ। ଏଇଠିକି ଆସିଲା ପରେ ତାଙ୍କର ବେଶୀ ପରିସ୍ଥିତି ଖରାପ ଅଛି, ନା ଖାଇବାକୁ ମିଳୁଛି, ନା ତାଙ୍କୁ ପିନ୍ଧିବାକୁ ମିଳୁଛି, ନା ଲଗାଇବାକୁ ମିଳୁଛି, କିଛି ନାହିଁ। ଦୁଇ ଭଉଣୀ ଯାକ ତାଙ୍କେ ମୁହଁକୁ ମୁହଁ ନା ନେଇକି ଶୋଉଛନ୍ତି। ସାଇ ପଡ଼ିଶୀ ଯାହା କିଛି ସହଯୋଗ କରୁଛନ୍ତି, ତାପରେ ଗ୍ରାମବାସୀ କହୁଛନ୍ତି ହଉ ରୁହ, ଆଉ କ'ଣ ହେଲେ କରିକିରି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବାକୁ କହିବା, ଗଭର୍ଣ୍ଣମେଣ୍ଟରୁ କିଛି ପଇସା ମିଳିଲେ ତୁମେ କିଛି କିଛି ଚଳିବ, ଆଉ ପଞ୍ଚାୟତରୁ ଯାଇ କହିଲେ ଇନ୍ଦିରାବାସ ଟିକେ ମିଳିଲେ ଘର ଖଣ୍ଡେ କରିବ, ଆମେ ଗ୍ରାମବାସୀ କୋଡ଼ି ଜାଗା ଖଣ୍ଡେ ଦେବୁ, କ'ଣ କରିବୁ। ଦୁଇ ଭଉଣୀଙ୍କ ପାଖରେ ସରକାରୀ ସହାୟତା ବୋଲି ମଧ୍ୟ କିଛି ବି ପହଞ୍ଚିନି, ନା ରହିବାକୁ ଅଛି ଘର, ନା ଅଛି ରୋଜଗାର। ଏବେ ବେସହାରା ହୋଇ ଅନ୍ୟର ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି ଦୁଇ ଭଉଣୀ। ଯେଉଁଦିନ କିଏ କିଛି ଦେଲା ଗଣ୍ଡେ ଖାଇବାକୁ ମିଳିଲା, ନହେଲେ କର୍ମକୁ ଆଦୁରି ଉପାସରେ ଶୋଇଯାଆନ୍ତି ଦୁଇ ଭଉଣୀ। ନା ପାଖରେ ଖାଇବାକୁ ଅଛି, ନା ପିନ୍ଧିବାକୁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପରିସ୍ଥିତି ବାଧ୍ୟ କରୁଛି ପାଠପଢ଼ାରେ ଡୋରି ବାନ୍ଧିବାକୁ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ମାଙ୍କ ମାନସିକ ରୋଗର ଚିକିତ୍ସା କଥା ଭାବିବା ସ୍ୱପ୍ନ ହୋଇଯାଇଛି। ବାପା ମା ପାଖରେ ଥିଲେ ଆମେ ଅନ୍ୟମାନଙ୍କ ପରି ଖୁସିରେ ଟିକେ ବଞ୍ଚିଥାନ୍ତୁ, ଏବଂ ସାହାଯ୍ୟ ପାଇଁ କୋହଭରା କଣ୍ଠରେ କହିଛନ୍ତି ଦୁଇ ଭଉଣୀ। ଆମେ ଛୋଟ ଛୋଟ ହେଇଥିଲୁ, ଛାଡ଼ି ଦେଇକି ପଳେଇଲେ, ଆଉ ମା ବାଇଣୀ ସେ ଅଜାହରେ ଅଛନ୍ତି। ଏବେ ସାହି ପଡ଼ିଶାର କାମ କଲେ ତାଙ୍କେ ମୁଠାଡ଼େ ଖାଇବାକୁ ଦେଲେ ଆମେ ଖାଇକି ବଞ୍ଚୁଛୁ। କାର ସାହାଯ୍ୟ ମିଳନ୍ତା ହେଲେ ଆମେ ଦୁଇ ଭଉଣୀ ବଞ୍ଚିଥାନ୍ତୁ। ଆମେ ପିଲା ହେଇଥିଲୁ, ଆମେ ଦୁଇ ଛାଡ଼ିକି ପଳେଇଲେ, ତା'ହେଲେ ସେଇଠୁ ମା ବାଇଣୀ ହେଇଗଲେ, ଆଉ ଆମ ପାଖରେ ଆଉ କିଏ ସାହା ଭରସା ନାହିଁ। ଏବେ କାହାର ଟିକେ କାମ ଦାମ କଲେ କି ଆମ ଦୁଇ ଖାଇବା ଯୋଡ଼େ ହଉଛି। ଏଭଳି ଦୁଃଖଦ ସମୟରେ ଦୁଇ ନାବାଳିକା ଭଉଣୀଙ୍କୁ ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅଥବା କୌଣସି ଅନୁଷ୍ଠାନ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନ ଚାହିଁଲେ ବି ଦୁଇ ଭଉଣୀଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ଦୁଇ ଭଉଣୀଙ୍କୁ ସହଯୋଗ କରିବାକୁ ମୋବାଇଲ ନମ୍ବର 7877334308 ନାମ ପ୍ରଗତି ମହାରଣା, ଆକାଉଣ୍ଟ ନମ୍ବର 8404157508 SBI NORRUKGB ଉତ୍କଳ ଗ୍ରାମୀଣ ବ୍ୟାଙ୍କ କନହେପୁର ଯୋଗାଯୋଗ କରିବାକୁ ଅନୁରୋଧ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।